କଲେରା ଏବଂ ଡାଇରିଆକୁ କିଭଳି ଭାବରେ ଆପଣ ସାମ୍ନା କରିବେ। ନମସ୍କାର, ମୁଁ ଖାଦ୍ୟ ବିଶେଷଜ୍ଞ ନିହାରିକା ଦାସ ଷଡ଼ଙ୍ଗୀ। ଆଜିର ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଆମ ଓଡ଼ିଶାର କିଛିଟି ଜିଲ୍ଲାରେ କଲେରା ଏବଂ ଡାଇରିଆ ବହୁତ ମାତ୍ରାରେ ବ୍ୟାପିଛି। ବହୁତ ଲୋକ ଏଥିରେ ନିଜ ଜୀବନ ହରେଇଲେଣି ଏବଂ ସଂକ୍ରମିତ ହେଇକି ବହୁତ କଷ୍ଟ ଭୋଗୁଛନ୍ତି। କଲେରା ଏବଂ ଡାଇରିଆ ଗୋଟେ ଡିଜିଜ୍ ନୁହଁ, ଏଇଟା ଗୋଟେ kind of infection, bacterial infection. ଆମର ଯୋଉ ପାଣି ଆମେ ପିଉଛେ, କଣ୍ଟାମିନେଟେଡ୍ ୱାଟର, ଯଦି ଜଣେ ଗୋଟେ ପାଣିଟା ଇନଫେକ୍ସନ ହେଇକି ରହିଛି, ଏଥିରେ କଣ୍ଟାମିନେଟେଡ୍ ହେଇକି ରହିଛି, ଯଦି ଆପଣ ସେ ପାଣି ପିଉଛନ୍ତି, କାରଣ ଖାଦ୍ୟ ଏବଂ ପାଣି ଦ୍ୱାରା ଏଇ ରୋଗ ସବୁ ବ୍ୟାପିଥାଏ। ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୁଁ ଆପଣଙ୍କୁ ଏତିକି କହିବି ଏ ଭିଡ଼ିଓ ମାଧ୍ୟମରେ, ଆଉ ଚାହିଁବି ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପ୍ରଥମେ ହେଲା, ଆପଣ କେମିତି ସଚେତନ ହେବେ? ଆପଣଙ୍କୁ ସଚେତନ ହେବା ପାଇଁ ହେଲେ ମନେ ରଖିବେ ପ୍ରଥମ ପଏଣ୍ଟ, ଯେତେବେଳେ ବି ଖାଉଛନ୍ତି ହାତକୁ, ଯେମିତି କରୋନା ସମୟରେ ଆମେ ସବୁବେଳେ ସାବୁନ ହେଲା କିମ୍ବା ହ୍ୟାଣ୍ଡ ୱାଶରେ ହାତକୁ ଭଲ ଭାବରେ ଆମକୁ ଶିଖା ହଉଥିଲା, ଆମେ ଧୋଉଥିଲେ, କରୋନା ସମୟରେ ହାତକୁ ଭଲ ଭାବରେ ଧୋଉଥିଲେ, ଏଇ ସମୟରେ ମଧ୍ୟ ଆପଣଙ୍କୁ ହାତ ଧୋଇବା ପାଇଁ ପଡିବ। ରୋଷେଇ କରିବା ପୂର୍ବରୁ, ରୋଷେଇ କରିବା ପରେ, ଖାଇବା ପୂର୍ବରୁ, ଖାଇବା ପରେ, ଶୌଚ ହେବା ପୂର୍ବରୁ ଏବଂ ହେବା ପୂର୍ବରୁ ଏବଂ ପରେ, ସବୁବେଳେ ହାତକୁ ସଫା ରଖିବେ। ଏବଂ ଯୋଉ ଖାଦ୍ୟ ଆପଣ ରାନ୍ଧୁଛନ୍ତି, ସପୋଜ କଞ୍ଚା ପନିପରିବା, କଞ୍ଚା ଚିକେନ ଏସବୁ ଖାଇବେ ନାହିଁ। ସାଲାଡ ଜାତୀୟ ଜିନିଷ, ଶାଗ ଏ ସମୟରେ ଆପଣ ଆଭଏଡ କଲେ ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ହିତକରକ। ପାଣି, ଯୋଉ ପାଣି ପିଉଛନ୍ତି ତାକୁ ଫୁଟେଇ ପିଇବେ। ଯଦି ଆପଣଙ୍କର ଆକ୍ୱାଗାର୍ଡ ରହିଛି, ଆକ୍ୱାଗାର୍ଡର ପ୍ୟୁରିଫାୟର ୟୁଜ କରିକି ଆପଣ ପାଣି ପିଇ ପାରିବେ। ଯଦି ଖୋଲା ଆପଣଙ୍କର ଆକ୍ୱାଗାର୍ଡ ନାହିଁ କିମ୍ବା ଆପଣ କୂଅ, ନଳକୂଅ ଏସବୁରୁ ପାଣି ଆଣି ପିଉଛନ୍ତି, ଏହି ସମୟରେ ବନ୍ଦ କରିବେ। ପାଣିକୁ ବହୁତ ମାତ୍ରାରେ ଭଲସେ ଫୁଟେଇକି ତାକୁ କଭର କରିକି ରଖିବେ। ଯୋଉ ୱାଟର ବଟଲ ଆପଣ ୟୁଜ କରୁଛନ୍ତି କିମ୍ବା ମଗରେ କିମ୍ବା ଜଗରେ ଆପଣ ରଖୁଛନ୍ତି ପାଣି, ତାକୁ ଭଲ ଭାବରେ ସଫା କରିବେ। କଞ୍ଚା ଜାତୀୟ, କଞ୍ଚା ପନିପରିବା, ଯେମିତି ମୁଁ କହିଲି, ଅଧ ତିଆରି ତରକାରୀ, ବାସି ଖାଦ୍ୟ ଏଇ ସମୟରେ ଖାଇବେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ କଣ କରୁ, ବେଳେ ବେଳେ ଅଧା ଖାଇକି ରଖିଦେଇଥାଉ ଫ୍ରିଜରେ, ତାପରେ ବାହାରେ ରଖିଦେଇଥାଉ, ପୁଣି ତାକୁ ଅଳ୍ପ ସମୟ ପରେ ଖାଇଦଉ। ସେଭଳି ଭୁଲ କରିବେ ନାହିଁ। ବାହାରୁ ପାଣି ଆଣିକି ପିଇବା, ବାହାରେ ଖାଇବା, ଗୁପଚୁପ, ଚାଟ, ଯେତେ ବି ଫାଷ୍ଟଫୁଡ ବାହାର ଦୋକାନରୁ ଏବେ ଖାଇବା, ଏହି ସମୟରେ ଟିକେ ବନ୍ଦ କରିଦିଅନ୍ତୁ। ଆଉ ଯୋଉ ବ୍ୟବସାୟୀ ମାନେ ବାହାରେ ଏସବୁ ଦୋକାନ କରିକି ନିଜର ଜୀବନ ଯାପନ କରୁଛନ୍ତି, ତାଙ୍କୁ ମୋର ଅନୁରୋଧ, ଯୋଉ ପାଣି ଆପଣ ମାନେ ବ୍ୟବହାର କରୁଛନ୍ତି, ଦୟାକରି ତାକୁ ଫୁଟେଇକି ଆପଣ ୟୁଜ କରନ୍ତୁ, କାହିଁକି ବ୍ୟବହାର କରନ୍ତୁ, କାରଣ ଆପଣଙ୍କ ପାଇଁ ଆଉ ଜଣଙ୍କର ଜୀବନରେ ଯେମିତି କୌଣସି ବିପଦ ନ ଆସୁ। ଆଉ ରହିଲା, ଯଦି ଆପଣଙ୍କୁ ଡାଇରିଆ କିମ୍ବା କଲେରା ହେଇଯାଇଛି, ଆପଣ ପ୍ରଥମେ କଣ କରିବେ? ଝାଡା ବହୁତ ହବ, ଆପଣଙ୍କ ଶରୀରରେ ଜଳୀୟ ଅଂଶ କମିଯିବ। ଜଳୀୟ ଅଂଶ କମିବା ଦ୍ୱାରା ଆପଣଙ୍କର ମୁଣ୍ଡ ବୁଲେଇବା, ପଡିଯିବା, ୱିକ୍ ଲାଗିବା ଏସବୁ ହବ। ଆପଣ ଭାତ, ଦହି, ପଖାଳ ଭାତ, ଆଳୁ ଭର୍ତ୍ତା, ଖେଚୁଡି ଏସବୁ ଖାଇପାରିବେ। ଫଳ ଭିତରେ ସବୁଠୁ ବେଶୀ ଆପଣଙ୍କୁ ଖାଇବା ପାଇଁ ପଡିବ ଡାଳିମ୍ବ, କମଳା ଏବଂ ପଇଡ଼ ପାଣି। ଦିନକୁ 2 ଗ୍ଲାସ କିମ୍ବା 3 ଗ୍ଲାସ, ଯଦି ଆପଣ କିଣି ପାରୁଛନ୍ତି ପଇଡ଼ ପାଣି କିଣିକି ପିଅନ୍ତୁ। ଯଦି ନ କିଣି ପାରୁଛନ୍ତି, ଘରେ ସବୁଠୁ ସବୁଠୁ ସହଜ ଉପାୟରେ ଆପଣ ଓଆରଏସ୍ ତିଆରି କରନ୍ତୁ, ଲୁଣ, ଚିନି ଏବଂ ପାଣି। ଯୋଉମାନଙ୍କୁ ମଧୁମେହ ରୋଗ ଅଛି, ଡାଇବେଟିସ୍, ସେମାନେ ଚିନି ଆଭଏଡ କରିବେ। ତା ବଦଳରେ ଆପଣ ଟିକେ ଗୁଡ଼ ୟୁଜ କରିପାରିବେ, ନହେଲେ ଆପଣ କମ୍ପ୍ଲିଟ ଆଭଏଡ କରିକି ଖାଲି ଲୁଣ ପାଣି ପିଇ ପାରିବେ। ଆଉ ଯୋଉ ଯୋଉ ଜିନିଷ ମୁଁ ମନା କଲି, ଦୟାକରି ଖାଇବେ ନାହିଁ। କଞ୍ଚା କ୍ଷୀର, ଦହି ବାହାରେ ରଖିକି ଏସବୁ ଜିନିଷ ଖାଇବେ ନାହିଁ। ନିଜ ଶରୀରକୁ ହାଇଡ୍ରେଟେଡ ରଖିବେ। ପାଣି ପ୍ରତି ଗୋଟେ ଘଣ୍ଟାରେ 2 ଗ୍ଲାସ ପାଣି ପିଇବେ। ବାହାରୁ ମିଠା ଜିନିଷ ଆଣିକି କିଣିକି ଖାଇବେ ନାହିଁ। ଯଦି ଦେଖୁଛନ୍ତି କିଏ କଣ୍ଟାମିନେଟ ମାନେ ହେଇଛନ୍ତି, କାହାକୁ ଏଇ କଲେରା ଆଉ ଡାଇରିଆ କାହା ଫ୍ୟାମିଲିରେ କାହାକୁ ଆଫେକ୍ଟ କରିକି ରଖିଛି, ତାଙ୍କଠୁ କିଛି ଆଣିକି ଖାଇବେ ନାହିଁ। ନିଜେ ସଜାଗ ରହିବେ, ନିଜ ସମାଜକୁ ସଜାଗ ରଖିବେ, ଆପଣଙ୍କ ପରିବାରକୁ ସଜାଗ ରଖିବେ। ଆପଣ ଏଇ ମହାମାରୀରୁ, ଆପଣଙ୍କୁ ଯୋଉ ଏଇ କଲେରା ଜିନିଷ ହେଇଛି, ଯୋଉ ଆପଣଙ୍କର ଡାଇରିଆ ଯୋଉ ବ୍ୟାପୁଛି, ମହାମାରୀ ତ ନୁହେଁ, ଆପଣ ନିଜକୁ ରକ୍ଷା କରିପାରିବେ। ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଅଛି, କମେଣ୍ଟରେ ଜଣେଇବେ। ମୁଁ ଚେଷ୍ଟା କଲି ଆପଣମାନଙ୍କୁ ବୁଝେଇବା ପାଇଁ, ଆଉ ଆଶା କରିବି ଆପଣ ଏଇ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।